ଆମ କଲେଜ ଏନୁଆଲ ଫଙ୍କସନ ଏମିତି କଣ ହେଲା କି ଯୋଉଥିପାଇଁ ପୋଲିସ ଆଉ ସବୁ ପିଲାଙ୍କୁ ଏକଜୁଟ ହବା ପାଇଁ ପଡିଲା। ତା ସହିତ ଆମ ଆନୁଆଲ ଫଙ୍କସନ ରେ କୋଉ କଣ୍ଠଶିଳ୍ପୀ ଆସିଥିଲେ ଆସନ୍ତୁ ଆଗକୁ ଦେଖିବା। ଜୟ ଜଗନ୍ନାଥ ସାଗା ମାନେ ୱେଲକମ୍ ମୋର ଆଉ ଗୋଟେ ସୁନ୍ଦର ନ୍ୟୁ ଭିଡିଓକୁ। ଏଇ ଭିଡିଓଟା ଥିଲା 30 ତାରିଖର। ଆଇ नो ଭିଡିଓ ବହୁତ ଲେଟ୍ ହେଇଯାଇଛି ବଟ୍ ବହୁତ ଟେନସନ ଥିଲି ଆଉ ସେ ଟେନସନଟା କଣ ଥିଲା ମୁଁ ଆଗକୁ ନିହାତି କହିବି। ଆରେ ଆପଣ ଭିଡିଓ କଥା ଛାଡନ୍ତୁ, ମୁଁ ସେଦିନ ନିଜେ ହିଁ ଯାଇକି ଲେଟ୍ ରେ ପହଞ୍ଚିଥିଲି। ଫଙ୍କସନ ଆମର 9ଟା ବେଳେ ଷ୍ଟାର୍ଟ ହେଇଥିଲା ଆଉ ମୁଁ ଯାଇକି ପହଞ୍ଚିଥିଲି 12ଟା ବେଳେ। ଆଇ ମିନ୍ ଖାଇବାର କିଛି ସମୟ ଆଗରୁ। ସାବାସ୍। ଏମିତିରେ ବି ମୋର ଆଉ କଣ କାମ ଯେ ମୁଁ ସେଦିନ ବାସ୍ ଯାଇଥିଲି ଖାଇବି ଆଉ ଅର୍କେଷ୍ଟ୍ରାରେ ଟିକେ ଡ୍ୟାନ୍ସ କରିବି ବୋଲି। ଠିକ ଜାଣି ସେଠି ଗୋଟେ ଅଫିସ ଆଗରେ ଆମର ରଙ୍ଗୋଲି ପକେଇ ଦେଇଥିଲେ। ଛାଡ ମୋର ସେଥିରେ କଣ ହବ, ମୁଁ ମୋର ସିଧା ମାଡି ଚାଲି ପୁରା ଷ୍ଟେଜ ଆଡକୁ ଆଉ। ଚାଲୋ ସିନା ଚାହିଁ ଲେଟରେ ପହଞ୍ଚିଲି ହେଲେ ମୋ ମହିଳା ମଣ୍ଡଳୀ ମୋ ପାଇଁ ଜାଗା ରଖି ଦେଇଥିଲେ। ଇଲୋ ଇଏ କଣ ଏଠି ଚୁଗୁଲି କଲେଣି, ରୁହଲ କ୍ୟାମେରା ପଡିଛି ଟିକେ ରୁହଲ। ତାପରେ ଆମ କଲେଜରେ ହେଇଥିଲା ଗୋଟେ ସେଲ୍ଫି ଷ୍ଟାଣ୍ଡ। ତାପରେ ସେଠି ଆମେ ଟିକେ ଖଚ ଖାଚ କରିକି ଟିକେ ଫଟୋ ଉଠେଇ ଦେଲୁ ଆଉ। ତାପରେ ଆମର ଆରମ୍ଭ ହେଇଥିଲା ପ୍ରାଇଜ ଡିଷ୍ଟ୍ରିବ୍ୟୁଟ। ମୁଁ ସେସବୁ ଦେଖିକି ମୋ ହାଡରେ ନିଆଁ ଲାଗିଲା ଭଳିଆ ଲାଗି ଯାଉଥିଲା। କାହିଁକି କହିଲେ ଏବେ ଆକ୍ଟିଂରେ ମୁଁ ଫାର୍ଷ୍ଟ ପ୍ରାଇଜଟା ଗ୍ୟାରେଣ୍ଟି ନେଇ ଯାଇଥାନ୍ତି। ଯେହେତୁ ମୁଁ ପୁରୀ ଯାଇଥିଲି ସେଥିପାଇଁ ମୁଁ ପାର୍ଟିସିପେଟ କରିପାରୁନଥିଲି ଆଉ। ଛାଡ ଏବେ ଆମେ ଆଗକୁ ବଢିବା। ଇଲୋ ବାବା ଲୋ ଇଏ କେତେ ବଡ ଲାଇନ। ଏହେ ଦେଖିଲ ନେଉଳ ଛୁଆ ଏଠି ଖାଇଲାଣି ବସିକି। ଥରେ ଅଛି ପୁରା ମାଗଣା ଯୋଉଠି ମଣିଷ ଜାତିଟା ସେଇଠି ଆଉ ଆମେ କଣ ଭଲ, ଆମେ ବି ଚାଲୁ ଟିକେ ଖାଇବା ପାଇଁ ଆଉ। ଖିଆଖୁଇ ସରିଲା ପରେ ଆମେ ଆସି ଯାଇଥିଲୁ ଟିକେ ଷ୍ଟେଜ ପାଖକୁ। ସତ କହୁଛି ଏ ପିଲାର ଥରେ କଣ୍ଠସ୍ୱର ଶୁଣିଲେ ଆପଣ ପୁରା ତାର ଦିବାନା ହେଇଯିବେ। ଆମ କଲେଜର 2ଟା ଷ୍ଟୁଡେଣ୍ଟ ଆମର ଧମାଲ କରିଦେଇଥିଲେ ଆଉ। ଧମାଲ ପରେ ଆମର ଷ୍ଟାର୍ଟ ହେଇଥିଲା ଅର୍କେଷ୍ଟ୍ରା। କଲେଜରେ ଡକେଇଥିଲେ ପ୍ରସିଦ୍ଧ କଣ୍ଠଶିଳ୍ପୀ ଜେମ୍ସକୁ, ଯିଏ ଗାଇଥିଲେ ବୁଲି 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 କରୁଛି ମୁଁ। ତାପରେ ତ ଆପଣ ବୁଝି ପାରିଥିବେ। ତାପରେ ଆରମ୍ଭ ହେଇଯାଇଥିଲା ଆମ ଧମାଲ କରିବା। ଆମେ ପୁଅ ଝିଅ ମିଶି ଏମିତି ନାଚିଲୁ ଯେ 12ଟା ଖଣ୍ଡର ଚେୟାର ବଜଣା ହଉଛି ଭାଙ୍ଗି ଯାଇଛି ଆଉ ଧୂଳି ତ ପୁରା ଉଡୁଛି ଆଉ। ମୁଁ ତ କହିଲେଣି ମୋ ଚିନ୍ତାର କାରଣଟା, ତାର କାରଣ ଜାଣିବେ ନେକ୍ସଟ ଡେ। The next day. ଆଜ୍ଞା ହଁ, ଏଇ ଯୋଉ ବୁଢାଟା ଦେଖୁଛନ୍ତି ଏ ବୁଢାଟା ହେଲି ମୁଁ। ଆଜ୍ଞା ଏକ୍ଜାମ ଯୋଉ ଦିନଠୁ ସରିଲା ସେଇ ଦିନଠୁ ମୁଁ ରିହର୍ସାଲରେ ପୁରା ବିଜି ଥିଲି, ସେଇଥିପାଇଁ ଟିକେ ଚିନ୍ତାରେ ଥିଲି ଆଉ ଟିକେ ଲେଟ୍ ହେଇଯାଇଥିଲା ଭିଡିଓ ପାଇଁ ସରି। ଆଜିର ଭିଡିଓ ମୁଁ ଏଇଠି ଶେଷ କରୁଛି। ଓକେ ବାଏ, ଲଭ୍ ୟୁ ଅଲ୍, ଜୟ ଜଗନ୍ନାଥ। ମଲା ଯା ଏ କହିଲେନି ବୋଲି କଣ ସବସ୍କ୍ରାଇବ କରିବନି, ଲାଇକ୍ ଆଣ୍ଡ ସବସ୍କ୍ରାଇବ କରିଦିଅନ୍ତୁ।